ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ପାଣିଆ ସୁଜି କ୍ଷୀରି ଖାଇ କାମ ଆରମ୍ଭ କଲି। ସକାଳୁ ଏତେ ଭୋକ ଯେ ମଣିଷ ପଶୁପକ୍ଷୀ ଶିଳ ଚକି ଯାହା ପଡ଼ିବ ଆଖିରେ ଖାଇଯିବି। ନା ମ, ଏଗୁଡ଼ା କ'ଣ ମଣିଷ ଖାଆନ୍ତି କି? ତେଣୁ ପାଣିଆ ସୁଜି କ୍ଷୀରି ଗରମ ଗରମ ବହଳିଆ ପାଟିରେ ପୁରେଇଦେଲି। ପାଟି ପୁରା ଫୁଟୁକା, ତଥାପି କ'ଣ ଛାଡ଼ିଲି କି? ଖାଇକି କିନା ସଫା କରି ପୁଣି ସେକେଣ୍ଡ ଟ୍ରେ ପ୍ୟାଡ଼େ ବୁଝିପାରିଲିନି କି? ପୁଣି ଲଞ୍ଚ ଖାଇଲି, ଖାଲି ତ ଖାଇବା ଚିନ୍ତା, ଆଉ କ'ଣ। ସନ୍ଧ୍ୟାରେ ବାହାରିଲୁ ଯାତ୍ରା ଦେଖିବାକୁ। ଗାଁରେ ଯଜ୍ଞ ପଡ଼ିଆରେ ତୁଳସୀ ଗଣନାଟ୍ୟ ନାଚ କରୁଥିଲା, ତାର କିଛି ଝଲକ ଆପଣ ଦେଖିଲେ।